ସେଇ ଲୋକ ଯେ ମେଳିର ମେଢ଼ି ସବୁ ଆକଟ ଦେଉଛି ଏଡ଼ି କଥାରେ ତାର ମାତି ପାଇକ ଜାତି ଉଠୁଛି ତାତି ଫୁଲାଇ ଦେଇ ଛାତି ଆଶାରେ ଭରି ଉଷୁମ ଲହୁ ଭାଷାରେ ଭରି ମୁକତି ମହୁ ଜୀବନ ଗୀତା ଗାଇ ଅନ୍ତର ତଳେ ଅନଳ ଶିଖା ଦେଉଛି ଅବାତାଇ ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ ସଜାଏ ହତିଆର ଜୀବନ ବାଜି ରଖିଛି ଆଜି ତୋଳିଛି ତଲୁଆର ଆହୁରି ବିରେ ବହୁତ ଦୂରୁ ଢେଙ୍କାନାଳ ସମ୍ବଲପୁରୁ ଦେଲେଣି ଭୀମ ରଡ଼ି ରକତ ମୁଖା ହେଲେଣି ସବୁ ସେନାବାହିନୀ ଗଢ଼ି ଥରି ଉଠୁଛି ରସୁଲକୁଣ୍ଡା ଗଞ୍ଜାମ ସହ ରଙ୍ଗେଇ ଲୁଣ୍ଡା ଗଣ୍ଡାକୁ ଗଣ୍ଡା ଭେଣ୍ଡା କୁଜଙ୍ଗ ଠାରୁ କନିକା ଯାଏ ହୋଲି ଦେଲେଣି ଖଣ୍ଡା ମୁକୁନ୍ଦ ଦେବ ଠାକୁର ରାଜା ଖୁରଦା ଗଡ଼େ ବାଳେ ପରଜା ତାହାର ଯିଏ ମନ୍ତ୍ରୀ ବଚନ ତାର ଖୁରରୁ ଧାର ଥରାଇ ଦିଏ ତନ୍ତ୍ରୀ ପାହାଡ଼ ତଳେ ଗଢ଼ିଛି ଗଡ଼ ଗଡ଼ୁ ଗରଜି ଉଠିବ ଝଡ଼ର ତାଳେ ତାଳେ ତୁଟିବ ସବୁ ବିଦେଶୀ ବଳ ଶାଣିତ ତର ବାଳେ ରାଜାର ଯିଏ ସେନାନାୟକ ବୈରୀ କୂଳ ବ୍ୟଥାଦାୟକ ବକ୍ସି ଜଗବନ୍ଧୁ କରିଛି ପଣ କରିବ ରଣ ଛେଦିବ ଶିର କନ୍ଧୁ ଭାବିଲେ ଗୋରା ସିପାହୀ ଦଳ ତେବେରେ ଏଠି ସରିଲା ବଳ ଧରିବା ନିଜ ପଥ ଖୁରୁଧାଗଡ଼ ସହଜେ ଆଉ ହେବନି କରଗତ ମହାଚତୁର ବଣିକ ଜାତି ବୁଦ୍ଧି ଖଟାଇ ରାତି କରାତି ଚୁଗୁଲିଆଙ୍କୁ ଧରି ଗୁପତ ପଥ ପାରିଲା ଜାଣି ଉପାୟ ବହୁ କରି ରାତି ଅଧରେ ଗଡ଼ରେ ପଶି ସୁଯୋଗ ଦେଖି ରହିଲା ବସି କରି ଫିକର ବନ୍ଦୀ ମେଳିର ମେଢ଼ି ରାଜଗୁରୁଙ୍କୁ କରିଲା ସେ ବନ୍ଦୀ ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନୀପୁର ବାଘ ତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲା ଦୁଇ ଫାଳ